ولكن يقولون انك تجد انك
ଯଦି ନ ନେବି ସେ ରାଣ୍ଡି ପୁଅ ମୋତେ ଛାଡ଼ିବନି, କ'ଣ କରିବି, କୋଉଠି ଖୋଜିବି ଏତେ ଗହଳି ଭିତରେ, ହେଲେ କୁଆଡ଼େ ଗଲୁ ଲୋ ସେ ରାଣୀ ଭାଇ କିନା କୁଆଡ଼େ ଯାଇଛୁ, କୋଉ ସନ୍ଧିରେ ପଶି ଯାଇଛୁ, ଆକୁ କୁଆଡ଼େ ଖୋଜିବି ମୁଁ, ଏ ୟାକୁ ଯଦି ଖୋଜିକି ନ ନେବି ସେ ରାଣ୍ଡି ପୁଅ ମୋତେ ଛାଡ଼ିବନି, ବେ କହାଣି ଦେବ କୋଉଠି ଖୋଜିବି କୋଉଠି ପାଇବି। ତୁ ଆସିକି ମନ ମାରିକି ଏଇଠି ବସିଲୁଣି, ହଁ ଏ ତତେ ବାରମ୍ବାର କରି କହିଲି କୋଉଠିକି ଗଲେ ମନ ମାରିବୁନି, ପୁଣି ମନ ମାରିକିରି ବସିଲୁଣି। କଣ କହୁନାହାନ୍ତି, ସକାଳ ପହରୁ ଖାଇଲି କିଛି, କିଏ ଖାଇଛି ଆଉ, ଭୋକ ଉପାସରଟେ ହଠାତ କଣ ହେଲା କଣ ହୋଇଯାଉଛି, ସମସ୍ତେ ବିସ୍କୁଟ ଖାଇଲେ ପରା, ଅଟାବା ହାତୀ ପ୍ରାଣଟା ଚାଲିଯିବ ମୋର, ପ୍ରାଣଟା ଚାଲିଯିବ ମୋର, ନା ନାଇଁ ପ୍ରାଣ ଛାଡ଼ନି, ପ୍ରାଣ ଛାଡ଼ିଗଲେ ଅସୁବିଧା। ଏ ଖାଇବା ପିଇବା କଥା କ'ଣ କହୁଛ, ସକାଳୁ ତ ଖାଇବାକୁ ଦେଲନି, ବିସ୍କୁଟ କିଣି ଖାଇଲ, ଆଉ ଖାଇ ନ ଖାଇକି ତ ମରି ତ ଯାଉଛନ୍ତି ଖାଇବାକୁ, ତମେ କ'ଣ ପାଇଁ ଚିନ୍ତା ଏତେ, ଏ ବାରମ୍ବାର କରିକି କହିଲି ଚିନ୍ତା କରନି, ଆଲୋ କାହିଁକି ଲୋ ବସୁ ଅଛୁ ମନ କୁମାରୀ ମୂଷା ଔଷଧ ଗୋଳିକି ପଣା କରିକି ପିଇ ଦେଲ, ଆଉ ଏତେ କଣ ଅଧୈର୍ଯ୍ୟ, ଯେ ତମେ ଯଦି ସେଦିନ ଆମ ପାଖରେ ଥାଆନ୍ତ, ତମେ କାହିଁକି ଏମିତି ଅକ୍ରାନ୍ତି ହେଇଥାନ୍ତ, କାହିଁକି ପେଟ ଅପସା ହେଇଥାନ୍ତା, ଆମେ ଦୁଇ ଦୁଇ ଜଣ ଲୋକ ଅଛୁ, ଏ ସେଣ୍ଡ ଟୁଙ୍ଗୁରୁ ଆସିଲା ତାରି ସାଙ୍ଗରେ ତମେ ଖସିକି ପଳେଇଗଲ, ବାରମ୍ବାର ବାରମ୍ବାର ମୁଁ ପଛରେ ଡାକୁଛି, ସେଇଦିନ ଖସିକି ପଳେଇଲ ଆଉ, ହେଲେ ବାପ ଧନ ଆଜି କୁଆଡ଼େ କି ଯିବ, ମୋ ଚାଲରେ ଯାଇଛୁ ଫାଡ଼ିଲ ଧର୍ମ ମତେ କେତେବେଳେ ସହୁନି, କଣ କରିବି ମା, ସେ କଣ ବୁଝୁଳି ଧରିଛି, ତମର ଭିତରେ ମାଗିଲଣି କଣ କରିବି, ଭଲ କରିଛ ଆଉ ମତେ ଡାକି ଦେଲନି, ସାଙ୍ଗ ହେଇକି ବଡ ଦାଣ୍ଡରେ ବୁଲିଥାନ୍ତେ ଭଲ ହେଇଥାନ୍ତା, ମା ତମକୁ ଖୋଜି ଖୋଜି ତିନି ଦିନ ହେଲା ମୋ ପେଟକୁ ଦାନା କନା ଯାଇନି, ମତେ ଏଥିରୁ କିଛି ଦେଲ ଖାଇବା, ଦିଅ ଦିଅ ମା ଦିଅ, ମୋ କଥାରେ ଥଣ୍ଡା ପଡ଼ିଲାଣି ଟିକେ ଗରମ,
आसिला अरे को सळा तू तुम मते चिन्ह पारनु अटा महंती तमे किए की मु होछि आश्रम कन्या अशोका सुंदरी हां अशोका सुंदरी हां अच्छा तमो ना किए देथला पाला वाला ना संकीर्तन ना नाही नाही रामलीला मारा दे छंदी ना ए नाटा तो अशोका सुंदरी देले जे अशोका देलेनी सुंदरीटा काई लगेले तमे आ सुंदर अवस्था रे अछ दे ये तम सुंदर आउ काई असे गाल जाक डुगुरी माहाडा भलिया पहाड़ सब बाहरिक रहलेनी आ सुंदरी अछि सुंदर नाही कहले अशोका सुंदरी हा भला हला ए त बहते ए पिलाटा को तू कोन थोटा करछु करे ये पिल्ला ये पापिल्ली अवस्था रे अछि पिल्ला काई की कहि की ताकू लाज करौ छ मा तमे एथर तम माटे जो नाही नाही तम पाखरे मोर किछ काम नै ए पिलाटा को छाड़बो के मोर जाई पा मो प्राण प्रिय आसिलेनी तम माटे तमे जा तमर मोर संग हे की प्रीति करिवा प्रियतमा तमे आस तमर मोर संग हे की प्रीति करिवा ए आस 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 प्रियतमा pirati re posa keli ¡Sasate!